ବିଜେପୁର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ନେତା ଓ ପ୍ରାର୍ଥୀ। ଶେଷ ଦିନରେ ଭୋଟରଙ୍କ ପାଖରେ ପହଞ୍ଚିବାର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ବିଜେପି ଓ ବିଜେଡି ପ୍ରାର୍ଥୀ। ରୋଡ୍ ଶୋ ରାଲି ସାଙ୍ଗକୁ କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଭୋଟରଙ୍କୁ ମନାଇବାର ଶେଷ ସୁଯୋଗ। ଲଗାତାର ଦୁଇ ଦିନ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ଶେଷ ଦିନରେ ପ୍ରଚାର ଯୁଦ୍ଧକୁ ଆହୁରି ଜୋର କରିଥିଲା ବିଜେପି। ଶନିବାର ଦିନ ତମାମ ବିଜେପୁରରେ ଛାଇ ଯାଇଥିଲେ ମନ୍ତ୍ରୀ, ବିଧାୟକ ଓ ନେତା। ବିରାଟ ବାଇକ୍ ର୍ୟାଲି କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ବିଜେପୁର ଉପକଣ୍ଠରୁ ବସ୍ଷ୍ଟାଣ୍ଡ ଯାଏ ବାଇକ୍ ର୍ୟାଲିରେ ଯାଇଥିଲେ ଶହ ଶହ କର୍ମୀ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମାଗିଥିଲେ ଭୋଟ। ସେପଟେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ବିଜେଡିର ମହିଳା କର୍ମକର୍ତ୍ତାମାନେ ବିଜେପୁର ଗାଁରୁ ବାହାରି କରିଥିଲେ ଟାଉନ୍ ପରିକ୍ରମା। ସେପଟେ ବରପାଲିରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ ରୀତା ସାହୁ। ବିଜେଡି ନେତା ସଞ୍ଜୟ ଦାସବର୍ମା ମଧ୍ୟ ବରପାଲିରେ କରିଥିଲେ କ୍ୟାମ୍ପେନ୍। ଜନସାଧାରଣ ଭିତରେ ଗୋଟେ ଉତ୍ସୁକତା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜେପୁର ନିର୍ବାଚନ ମଣ୍ଡଳୀ ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ ପରିଣତ କରିବାକୁ ଯେ ଇଚ୍ଛା କରିଛନ୍ତି ତାହା ସାକାର ହେବ, ସେଇଥିପାଇଁ ସମସ୍ତଙ୍କର ଇଚ୍ଛା ଅଛି ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବା ପାଇଁ। ଆମେ ବିଗତ ଜେନେରାଲ ଇଲେକ୍ସନରେ ବି ପ୍ରପର ବିଜେପୁର ପ୍ରାର୍ଥୀ ଥିଲେ ମଧ୍ୟ ବହୁ ଅଧିକ ଭୋଟ ପାଇଥିଲା ବିଜେପୁର ଏନ୍ଏସିରୁ ବିଜୁ ଜନତା ଦଳ, ଏବଂ ଚଳିତ ଥର ମଧ୍ୟ ଲୋକଙ୍କର ମାନେ ମତିଗତିରୁ ଯାହା ଜଣାପଡ଼ୁଛି ଲୋକଙ୍କ ସ୍ୱତଃସ୍ଫୂର୍ତ ସମର୍ଥନରୁ ଯେ ବିଜେପୁର ଏନ୍ଏସିରେ ମଧ୍ୟ ବହୁତ ଭୋଟ ପାଇବ। ଶେଷ ଦିନରେ ଶେଷ ସୁଯୋଗର ଭରପୁର ଉପଯୋଗ କରିଛି ବିଜେପି। ପୁରା ଗାଇସିଲାଟ ବ୍ଲକରେ ଫୋକସ୍ କରିଛନ୍ତି ବିଜେପି ନେତା ଓ ପ୍ରାର୍ଥୀ। ଦିନ ତମାମ ଗାଇସିଲାଟ ବ୍ଲକର ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବରଗଡ଼ ଜିଲ୍ଲା ବିଜେପି ସଭାପତି ଅରୁପାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଏବଂ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ଘର ଘର ବୁଲି ମାଗିଥିଲେ ଭୋଟ। ବିଜେପୁରଟା ଓଡ଼ିଶାର କୁରୁକ୍ଷେତ୍ର ହୋଇଛି, ଇଏ କୁରୁକ୍ଷେତ୍ରରେ ଏଥର ଧର୍ମର ଜୟ ହେବ ଏବଂ ଅଧର୍ମର ପରାଜୟ ହେବ, ସତ୍ୟର ଜୟ ହେବ ଅସତ୍ୟର ପରାଜୟ ହେବ। ଯୁଗେ ଯୁଗେ ଧର୍ମ ଏବଂ ସତ୍ୟର ଜୟ ହୋଇଛି, ଏହି ନିର୍ବାଚନରେ ମଧ୍ୟ ଧର୍ମ ଏବଂ ସତ୍ୟର ଜୟ ହେବ। ଦୀର୍ଘ 15 ଦିନ ଧରି ବିଜେପୁର ପ୍ରଚାର ମଇଦାନ ହୋଇଛି ହୁଲସ୍ତୁଲ। ବିଜେଡି, ବିଜେପି ଓ କଂଗ୍ରେସ ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ ତୁଲୁକିଛି। ପ୍ରଚାର ସରିଲା, ଏବେ ଫଇସଲା ବିଜେପୁର ଜନତାଙ୍କ ହାତରେ। 21 ତାରିଖରେ ଦେବେ ରାୟ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।